ଦେହ ଥିଲେ ରୋଗ ଅଛି, ରୋଗରୁ ଯନ୍ତ୍ରଣା। ଜମାନାର ରୀତି ଏହା ଅତୀବ ପୁରୁଣା। ବହୁଦିନୁ ଖୋଜି ଖୋଜି ପାଇଛି ସେ ଅପୂର୍ବ ରତନ। ଜନ୍ମ ନେଲା ଶିଶୁପୁତ୍ର ଏକ, ଭରିଦେଲା ଆଶାର ସିନ୍ଦୁକ। ଶିଶୁପୁତ୍ରର ସୁକୋମଳ ମୁହଁ ହସ ହସ, ତାରେ ବାଧ୍ୟ କଲା ଲେଖିବାକୁ ସ୍ୱପ୍ନ ଇତିହାସ। ଦିନେ ସେ ବି ତାପରି ଅଭାଗା ଶିଶୁଟିଏ ଥିଲା। ସମୟ ସ୍ରୋତରେ ଜୀବନ ବଦଳି ବାପା ସେ ଅଧୁନା ହେଲା। ବାପା ସେହି ଶବ୍ଦ, ଜ୍ଞାନୀ ଗୁଣୀ ବୁଦ୍ଧ, ସରଳ ସହିଷ୍ଣୁ ଭାବ, ତ୍ୟାଗ ସ୍ନେହର ସେ ଜୀବନ୍ତ ଈଶ୍ୱର, ଅସମ୍ଭବର ସମ୍ଭବ। ଏକଥା ଭାବିକି ସତତ ଅନ୍ତରେ ଭୂମିକା ମୁନି ଗ୍ରାହୀ। ଦୁଃଖ ସୁଖ ସବୁ ସମ ମନେ କରି ହସି ହସି ଯାଏ ପିଇ। ଶିଶୁପୁତ୍ର ମୋର ହେଲା ରୋଗାକ୍ରାନ୍ତ, ଜାଣି ନ ପାରିଲା କେହି। ଡାକ୍ତର ବନିଆ ସମସ୍ତେ ହାରିଲି, ନିର୍ଦ୍ଦୟ ହୋଇଲା ବିହି। ଉପାୟ ଗୁଡ଼ିକ ବିଫଳ ହୋଇଲା, ନଦିଶଇ ବୁଦ୍ଧି ବାଟ। ବିଚରା ବାପଟି ବୁଦ୍ଧିବଣା ହୋଇ ମୁଣ୍ଡରେ ପିଟଇ ହାତ। ନିଜ ନୟନରେ ନିଜର ଅଂଶକୁ ତେଜିବା କିବା ସହଜ। ଦୁଃଖ ମଣା ହୋଇ ବାହୁନି କାନ୍ଦଇ, କିସ ମୁଁ କରିବି ଆଜ। ବେନି ନୟନରେ ଦେଖେ ଅନୁକ୍ଷଣେ, ହଂସତା ଯାଉଛି ଉଡ଼ି। ଦୁଃଖ ବିକଳରେ ଶିଶୁପୁତ୍ର ତାର, ଛାଡ଼ଇ ମୃତ୍ୟୁର ରଡ଼ି। ଦେଖୁ ଦେଖୁ ଆହା ଆଖି ପିଛୁଡ଼ାକେ, ଭାଗ୍ୟତା ଓଲଟି ଗଲା। ତାଠାରେ ଯେତେକ ଅସୁମାରୀ ସ୍ୱପ୍ନ କ୍ଷଣକେ ଚୂରିତ ହେଲା। ଦୁଃଖିତ ସେ ହେଲା, ଭାଙ୍ଗି ବି ପଡ଼ିଲା। ହେଲେ ଆଉ ହେବ କ'ଣ, ପ୍ରିୟ ପୁତ୍ର କିବା ଲେଉଟି ଆସିବ। ସମାପ୍ତ ହେବ କୋଷଣ। ଦୁଃଖ ଦେଇଗଲା, ଶିଖେଇ ବି ଦେଲା ବାପାର ଅର୍ଥ ମହତ୍ଵ। ବାପା ଶବ୍ଦ ଗୋଟି ସତରେ ପବିତ୍ର, ହୋଇଅଛି ଦୃଢ଼।